ନମସ୍କାର, ଆଜିର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଖବର ଆରମ୍ଭ କରୁଛି। ନମ୍ବର ୱାନ୍, ନିର୍ଭୟା ଦୋଷୀଙ୍କୁ ଶୀଘ୍ର ଫାଶୀ ଦେବା ମାମଲାରେ ଶୁଣାଣି ଶେଷ। ନିର୍ଭୟାର ଦୋଷୀକୁ ଶୀଘ୍ର ଫାଶୀରେ ଝୁଲାଇବା ଦାବି କରି କେନ୍ଦ୍ର ସରକାର ଓ ତିହାର ଜେଲ୍ କର୍ତ୍ତୃପକ୍ଷ ପକ୍ଷରୁ ଦାୟର ଯାଚିକା ଉପରେ ଆଜି ଶୁଣାଣି ପରେ ରାୟ ସଂରକ୍ଷିତ ରଖିଛନ୍ତି ଦିଲ୍ଲୀ ହାଇକୋର୍ଟ। ଦୋଷୀଙ୍କୁ ଫାଶୀ ଉପରେ ରହିତାଦେଶ ଲାଗୁ କରିଥିବା ପଟିଆଲା ହାଉସ୍ କୋର୍ଟର ଏହି ନିଷ୍ପତ୍ତିକୁ ବିରୋଧ କରି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଓ ତିହାର ଜେଲ୍ କର୍ତ୍ତୃପକ୍ଷ ଯାଚିକା କରି ନିର୍ଭୟା ଦୋଷୀଙ୍କୁ ଶୀଘ୍ର ଫାଶୀ ଦେବାକୁ ଦାବି କରିଥିଲେ। ସରକାରଙ୍କ ପକ୍ଷରୁ ସିଲ୍ସିଟିର ଜେନେରାଲ୍ ତୁଷାର ମେହେତା ଦୋଷୀ ଆଇନଗତ ବିକଳ୍ପର ଦୁରୁପଯୋଗ କରୁଥିବା ଆରୋପ ଲଗାଇଛନ୍ତି। ନମ୍ବର ଟୁ, ବଜେଟ୍ 2020 ଅର୍ଥବ୍ୟବସ୍ଥା ଶକ୍ତିଶାଳୀ ହେବ। ଆର୍ଥିକ ବର୍ଷ 2020-21 ପାଇଁ କାଲି ଉପସ୍ଥାପନ ହୋଇଥିବା ବଜେଟ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂୟସୀ ପ୍ରଶଂସା କରିଛନ୍ତି। ମୋଦି କହିଛନ୍ତି ଏହି ଦଶନ୍ଧିରେ ପ୍ରଥମ ବଜେଟ୍ରେ ଭିଜନ୍ ବି ଅଛି ଏବଂ ଆକ୍ସନ୍ ବି ଅଛି। ଏହା ଦେଶର ଅର୍ଥବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରିବ। ଦେଶବାସୀଙ୍କ ଆଶା ଓ ଅଭିଳାଷ ପୂରଣ ପାଇଁ ବଜେଟ୍ର ବ୍ୟାପକ ବ୍ୟବସ୍ଥା ରହିଛି। ଏଥିପାଇଁ ମୁଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ତାଙ୍କ ଟିମ୍କୁ ବହୁତ ଅଭିନନ୍ଦନ ଜଣାଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି କୃଷକଙ୍କ ଆୟ ଦୁଇଗୁଣ କରିବା ପାଇଁ ବଜେଟ୍ର ବ୍ୟାପକ ପ୍ରୟାସ ହୋଇଛି ଏବଂ ଏଥିପାଇଁ 16 ସୂତ୍ରୀ କାର୍ଯ୍ୟଖସଡ଼ା ପ୍ରସ୍ତୁତ ହୋଇଛି। ଗ୍ରାମୀଣ ଅଞ୍ଚଳରେ ଆୟ ବଢ଼ାଇବା ପାଇଁ ନିଆଯାଉଥିବା ପଦକ୍ଷେପ ଏହାଦ୍ୱାରା ତ୍ୱରାନ୍ୱିତ ହୋଇପାରିବ। ବଜେଟ୍ରେ ଯେଉଁ ସଂସ୍କାର ଘୋଷଣା କରାଯାଇଛି ତାହା ଆମର ଅର୍ଥବ୍ୟବସ୍ଥାକୁ ସୁଦୃଢ଼ କରିବା ସହ ସଠିକ୍ ଦିଗରେ ଆଗକୁ ବଢ଼ାଇବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର ଥ୍ରୀ, ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହେଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ରବିବାର ସନ୍ଧ୍ୟାରେ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କୁ ପ୍ରବଳ ଜ୍ୱର ହେବା ସହ ନିଶ୍ୱାସ ନେବାରେ ଅସୁବିଧା ହେବା ହେତୁ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ସୋନିଆଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ନମ୍ବର ଫୋର୍, ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକା ବର୍ଷା ହେବା ଲାଗି ରହିବ। କୋହଲା ପାଗ ସାଙ୍ଗକୁ କେତେକ ସ୍ଥାନରେ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ଅଧିକ ଜିଲ୍ଲାରେ ଏଭଳି ସ୍ଥିତି ସୃଷ୍ଟି ହେବାର ଅନୁମାନ କରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 3 ଓ 4 ତାରିଖରେ ଉପକୂଳ ଓଡ଼ିଶା ସମେତ ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, ସୋନପୁର, ବୌଦ୍ଧ, ରାୟଗଡ଼ା, କନ୍ଧମାଳ ଜିଲ୍ଲାର 2-2 ସ୍ଥାନରେ ଘୂର୍ଣ୍ଣିଝଡ଼ ସହ ହାଲୁକା ବର୍ଷା ହୋଇପାରେ। ଏହି 2-3 ଦିନ କଳାହାଣ୍ଡି, ମାଲକାନଗିରି, କନ୍ଧମାଳ, କୋରାପୁଟ, ସୋନପୁର, ରାୟଗଡ଼ା ଜିଲ୍ଲାର କେତେକ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ହେବ। ନମ୍ବର ଫାଇଭ୍, ଶେଷ ମ୍ୟାଚ୍ରେ ବି ହାରିଲା ନ୍ୟୁଜିଲାଣ୍ଡ। ରୋହିତ ଶର୍ମା ଓ ଲୋକେଶ ରାହୁଲ ପରେ ବୋଲରଙ୍କ ଦମ୍ରେ ଭାରତ ଏଠାରେ ଖେଳାଯାଇଥିବା ଶେଷ T20 ମ୍ୟାଚ୍ର ଆୟୋଜକ ନ୍ୟୁଜିଲାଣ୍ଡକୁ 7 ରନ୍ରେ ପରାସ୍ତ କରିଛି। ପୁଣି ଥରେ ଭାରତ ନ୍ୟୁଜିଲାଣ୍ଡ ହାତରୁ ବିଜୟ ଛଡ଼ାଇ ଆଣିଛି। ମାଉଣ୍ଟ ମାଙ୍ଗାନୁଇରେ ବିଜୟ ସହିତ ଭାରତ ଇତିହାସ ରଚିଛି। ଏହି ବିଜୟ ସହିତ ଭାରତ 5 ବିଶିଷ୍ଟ T20 ଶୃଙ୍ଖଳାକୁ 5-0 କ୍ଲିନ୍ରେ ସୁଇପ୍ କରିଛି। ନମ୍ବର ସିକ୍ସ, ରିଲାଏନ୍ସକୁ ପଛରେ ପକାଇ ନମ୍ବର ୱାନ୍ ହେବ LIC। ବଜେଟ୍ 2020ରେ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି କ୍ରମେ LIC ପୁଞ୍ଜି ପ୍ରତ୍ୟାହାର ନେଇ ଘୋଷଣା କରିଛନ୍ତି। IPA ଜରିଆରେ ଦେଶର ସବୁଠାରୁ ବଡ଼ ବୀମା କମ୍ପାନୀ LIC ନିଜର ଅଂଶଧନ ବିକ୍ରି କରିବେ। ରବିବାର ଅର୍ଥ ସଚିବ ରାଜୀବ କୁମାର କହିଛନ୍ତି ଯେ ଆସନ୍ତା ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟର୍ସରେ ଏହାକୁ ସୂଚୀବଦ୍ଧ କରାଯିବ। ଏନେଇ ପ୍ରକ୍ରିୟା ପୂର୍ବରୁ ଆରମ୍ଭ ହୋଇସାରିଛି। ସୂଚୀବଦ୍ଧ କରିବା ଲାଗି ଅନେକ ପ୍ରକ୍ରିୟାକୁ ପୂରଣ କରିବାର ଆବଶ୍ୟକତା ରହିଛି। ଏଥିପାଇଁ କିଛି ଆଇନଗତ ପରିବର୍ତ୍ତନ ଆବଶ୍ୟକତା ମଧ୍ୟ ରହିଛି। ନମ୍ବର ସେଭେନ୍, ସରକାରୀ ବିଦ୍ୟାଳୟରେ କମୁଛି ରେଜଲ୍ଟ। ଶିକ୍ଷାକୁ ଗୁରୁତ୍ୱ ଦେଇ ସରକାରୀ ଶିକ୍ଷକକୁ ରାଜ୍ୟ ସରକାରଙ୍କର ସତର୍କ ଘଣ୍ଟି। ସବୁ ସୁବିଧା ଥାଇ ମଧ୍ୟ ସରକାରୀ ବିଦ୍ୟାଳୟର ହେଉନି ଭଲ ରେଜଲ୍ଟ। ସରକାରୀ ଶିକ୍ଷକ ପାଠପଢ଼ାରେ ଅବହେଳା କଲେ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନମ୍ବର ସେଭେନ୍, କରୋନା ଆତଙ୍କ। ଚୀନରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଅସ୍ଥାୟୀ ଭାବେ ଇ-ଭିସା ସୁବିଧା ବନ୍ଦ କଲା ଭାରତ। କରୋନା ଭାଇରସ୍ ହେତୁ ଭାରତ ସରକାର ରବିବାର ଚୀନବାସୀ କିମ୍ବା ଚୀନରେ ରହୁଥିବା ଅନ୍ୟ ବିଦେଶୀ ଯାତ୍ରୀଙ୍କ ପାଇଁ ଉପଲବ୍ଧ ଥିବା ଇ-ଭିସା ସୁବିଧାକୁ ବନ୍ଦ କରିଦେଇଛନ୍ତି। ଚୀନ ଭାରତ, ଆମେରିକା ଓ ଲଣ୍ଡନ ଆଦି ସହରକୁ ମିଶାଇ 25 ଦେଶକୁ ବ୍ୟାପିଥିବା ଏହି ଭାଇରସ୍ ଦ୍ୱାରା 14,562 ଲୋକ ପ୍ରଭାବିତ ହୋଇଥିଲା ବେଳେ ଏଥିରେ 300ରୁ ଅଧିକ ଲୋକ ଉର୍ଦ୍ଧ୍ୱ ଲୋକ ମୃତ୍ୟୁ ଘଟି ସାରିଲାଣି। ଏହି ଭାଇରସ୍ ଦିନକୁ ଦିନ ବଢ଼ୁଥିବା କାରଣରୁ ଅସ୍ଥାୟୀ ଭାବେ କରୋନା ପ୍ରପୀଡ଼ିତ ଚୀନରୁ ଭାରତକୁ ଆସିବା ପାଇଁ ଇ ଭିସାକୁ ବନ୍ଦ କରି ଦିଆଯାଇଛି ବୋଲି ଚୀନରେ ଥିବା ଭାରତୀୟ ଦୂତାବାସ ସୂଚନା ଦେଇଛି। ନମ୍ବର ଏଇଟ୍, ସହର ବାହାରକୁ ଯିବ ପକ୍ଷୀ ଗବେଷଣା କେନ୍ଦ୍ର। ଭୁବନେଶ୍ୱର ଭିତରେ ଆଉ ରହିବନି ପକ୍ଷୀ ଗବେଷଣା କେନ୍ଦ୍ର। ଉଇଟିରେ ଥିବା କୁକଟ ଗବେଷଣା କେନ୍ଦ୍ରରେ ବାର୍ଡ ଫ୍ଲୁରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଉଇଟି ସ୍ଥିତ କୁକୁଟ ଗବେଷଣା କେନ୍ଦ୍ର ସହ କଳିଙ୍ଗ ଷ୍ଟୁଡିଓ ନିକଟରେ ଥିବା କେନ୍ଦ୍ରୀୟ ପକ୍ଷୀ ଗବେଷଣା କେନ୍ଦ୍ର ବା କେରି, ଜୟଦେବ ବିହାରରେ ଥିବା କେନ୍ଦ୍ରୀୟ କୁକୁଟ ବିକାଶ ସଂଗଠନ CPDU ଓ ଲକ୍ଷ୍ମୀସାଗରରେ ଥିବା ରାଜ୍ୟ ସରକାରଙ୍କର
ଏକ ଗବେଷଣା ସଂସ୍ଥାକୁ ସହର ବାହାରକୁ ସ୍ଥାନାନ୍ତର କରାଯିବ। ଯେତେ ଶୀଘ୍ର ସମ୍ଭବ ସହରଠାରୁ ଦୂରରେ ବିକଳ୍ପ ଜାଗା ଚିହ୍ନଟ କରି ଉକ୍ତ ଚାରୋଟି ଗବେଷଣା ସଂସ୍ଥାକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 9, ତାପମାତ୍ରା ମାପିବାକୁ ହସ୍ପିଟାଲରେ ମିଳିବ ଇନଫ୍ରାରେଡ୍ ଥର୍ମୋମିଟର। ରାଜ୍ୟର 3 ପୁରାତନ ମେଡିକାଲ କଲେଜ SCB, MKCGU, ଭୀମସାର ବୁର୍ଲା ସମେତ କ୍ୟାପିଟାଲ ହସ୍ପିଟାଲ, ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଇନଫ୍ରାରେଡ୍ ଥର୍ମୋମିଟର ଦିଆଯିବ। ଏହି ଥର୍ମୋମିଟର ଜରିଆରେ 6 cm ଦୂରତାରୁ ଜଣେ ବ୍ୟକ୍ତିର ଶରୀରରେ ତାପମାତ୍ରାକୁ ମପାଯାଇପାରିବ। ଆସନ୍ତା ସୋମବାର ଏହି 5 ଡାକ୍ତରଖାନାରେ ଇନଫ୍ରାରେଡ୍ ଥର୍ମୋମିଟର ଯୋଗାଇ ଦିଆଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ଅଜିତ କୁମାର ମହାନ୍ତି ସୂଚନା ଦେଇଛନ୍ତି। ନମ୍ବର 9, ବିବାଦରେ କ୍ୟାପିଟାଲ ହସ୍ପିଟାଲ, ପ୍ରସୂତିଙ୍କ ଖାଦ୍ୟରେ ପୋକ। ଏଭଳି ଅଭାବନୀୟ ଘଟଣା ଘଟିଛି କ୍ୟାପିଟାଲ ହସ୍ପିଟାଲରେ। ଏହି ଘଟଣା ନଜରକୁ ଆସିବା ପରେ ହସ୍ପିଟାଲରେ ହଇଚଇ ସୃଷ୍ଟି ହୋଇଥିଲା। କିଭଳି ପରିସ୍ଥିତିରେ ଏହି ଖାଦ୍ୟ ପ୍ରସୂତିକୁ ଦିଆଗଲା ତାହାର ତଦନ୍ତ କରାଯିବ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ନମ୍ବର 10, 15 କିଷାନ କଂଗ୍ରେସ ପକ୍ଷରୁ ପ୍ରତି ଜିଲ୍ଲାରେ କିଷାନ କର୍ମଶାଳା। କେନ୍ଦ୍ରରେ BJP ଓ ରାଜ୍ୟରେ BJD ସରକାର ଚାଷୀ ବିରୋଧୀ ଚାଷୀଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଆସନ୍ତା 15 ପର୍ଯ୍ୟାୟକ୍ରମେ କିଷାନ କଂଗ୍ରେସ ପକ୍ଷର କର୍ମଶାଳା ଆୟୋଜନ କରାଯିବ। ଆଜି ସ୍ଥାନୀୟ କଂଗ୍ରେସ ଭବନରେ କିଷାନ କଂଗ୍ରେସର ପରିବର୍ତ୍ତିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଘୋଷଣା କରିଛନ୍ତି। AICC କିଷାନ କଂଗ୍ରେସ ଉପାଧ୍ୟକ୍ଷ ସୁରେନ୍ଦ୍ର ସୋଲାଙ୍କି ଏହି କର୍ମଶାଳାରେ ଜିଲ୍ଲାର ଚାଷୀ ଓ ଲୋକଙ୍କ ଭିତରେ ସଚେତନା ସୃଷ୍ଟି କରାଯିବ ସହ ରାଜ୍ୟଠାରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ କିଷାନ କଂଗ୍ରେସ ସଂଗଠନକୁ ଅଧିକ କ୍ରିୟାଶୀଳ କରିବାକୁ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ହୋଇଛି। ଏହା ଥିଲା ଆଜିର କିଛି ମୁଖ୍ୟ ଖବର। ରହୁଛି, ନମସ୍କାର।